भगवते वासुदेवाय श्रीमद्भागवत अष्टमस्कंद द्वितीयाध्याय द्वितीय गजराजले गजी संगते क्रीड़ाकाले दैवे धरन्ते कुम्भीरे हरिचरणे स्तुति करे। कहन्ति व्यासंकर सुत सुन राजन परीक्षित श्रीशुकवाच पर्वत त्रिकूट जे नाम सर्वसम्पदमूलधाम अयुतजनविस्तृत क्षीरसमुद्रे से आवृत उच्च से अयुतजन देखन्ते हरे प्राणिमन विराजे अष्टदिगमध्ये आनंद करे देववृन्दे। तृतीय श्रृंग बहेशीरे सुवर्ण रौप्य लौहधरे रत्नधारण करियंगे विचित्र सोहे दस दिगे नाना प्रकारे लता गुल्म निर्झर तटे बहुद्रुम निर्झर सवदगम्भीर अतिसुरम्य मनोहर निर्झर जलरसमूहे गिरिचरण किबाधुए मर्कतपाषाणसमूहे श्यामलवर्णे भूमिसोहे सिद्धचारण विद्याधर गंधर्व संगते किन्नर उरग गण जूथ जूथ अप्सरा मिली नृत्य गीत अरण्ये नाना पशुगणे गिरिकंदरे घोरवने नाद करन्ति मनोहर मयूर कोकिल भ्रमर सरित सरोवर नद मणिबालुका कुद कुद देवकामिनी गण चही स्नान करन्ति मोदबही ताहांका स्तने सुलेपित गंधचंदन पारिजात से गंध शीतल समीरे सुगंधे दस दिगपुरे से गिरी द्रोणी मध्यवन वरुण क्रीड़ार उद्यान ऋतुमानो नाम वनर सुरकामिनी क्रीड़ाघर पर्वते अलंकृतवन फूल फलरे सुशोभन मंदार पाटली चंपक पारिजातक कुरुबक च्युत पियाल पनसक आम्रशोक आम्रातक कदम्ब नारी केलवन खर्जूर दाड़िम्ब अर्जुन मधुक साल ताल सोहे तमाल असन समूहे अरिष्ट उड़ुम्बर प्लक्ष न्यगृध चंदन रुद्राक्ष निम्ब कोविदार सरल किंसुक देव दारुकूल द्राक्षाक्षुजे रंभावन बदरी अभयाजे द्रुम
ବେଲ ଜମ୍ବିର କପିଥକ ଅଁଳାଏ ପୁଣି ଭଲାତକ ଜହି ବରୁଣ ସରୋବର ସୁବର୍ଣ୍ଣ ପଦ୍ମ ମନୋହର କହ୍ଲାର କୁମୁ ଦଉତ୍ପଳ ସ୍ୱଭାବେ ସୁଗନ୍ଧ ଶୀତଳ ବିକଚ ସତ ପତ୍ରୀ ଶୋଭା କିବା ଉପମାନି ଦେବା ମତ ଭ୍ରମର ପକ୍ଷୀଗଣ ନାଦ କରନ୍ତି ଅନୁକ୍ଷଣ ହଂସ କାରଣ୍ଡ ବସମୁହେ ସାରସ ଚକ୍ର ବାକ ସହେ ଜଳ କୁକୁଟ କୌପଷ୍ଟିକ କୁଜିତ କୋମଳେ ଡାହୁକ ମତ୍ସ୍ୟ ଗଛ ପେଇ ଚଳେ ଜଳ ପଦ୍ମ ପରାଗରେ ଧୂସର କଦମ୍ବ ବଞ୍ଜୁଳ କବେତ ନିପକି ଚକ ଯୁଥ ଯୁଥ କୁନ୍ଦ ଅଶୋକ କୁରୁବକ କୁଟକ ଇଙ୍ଗୋଦି କୁବ୍ଜକ ଶିରିଷ ପୁଣି ସ୍ୱର୍ଣ୍ଣ ଯୁଥି ନାଗପୂର୍ଣ୍ଣାଗ ଆର ଜାତି ମଲ୍ଲିକା ସତ ପତ୍ର ସୋହେ ମାଧବୀ ମାଳତି ସମୂହେ ଅନ୍ୟାନ୍ୟ ଜଳ ସ୍ଥଳ ଫୁଲ ଷଡ଼ ଋତୁରେ ସମତୁଲ ହେମନ୍ତ ବନେ ଏକ ଦିନେ ଗଜେନ୍ଦ୍ର ବିଚାର ଇମନେ ଏ ଗ୍ରୀଷ୍ମକାଳେ ମନସ୍ତେ ତୃଷାର୍ତ୍ତ ହୋଇଲୁ ସମସ୍ତେ ଜଳ ନ କରିଲେ ଆହାର କେମନ୍ତେ ଧରିବା ଶରୀର ହେମନ୍ତ ମନେ ବିଚାର ହି ଶୀତଳ ଜଳ ଅଛି କାହିଁ ବ୍ୟାକୁଳେ ବନସ୍ତୁ ବାହାର ତୃଷିତେ ଦିଶେ ଅନ୍ଧକାର ସେ ଗଜ ଆଶ୍ରେ ସେ ମନସ୍ତେ ସୁଖେ ଚରନ୍ତି ସେ ଗଜ ଆଶ୍ରେ ସେ ବନସ୍ତେ ସୁଖେ ଚରନ୍ତି ପଶୁ ଯୁଥେ କଣ୍ଟବ କଣ୍ଟାକି ଚକ ବେଣୁ ବନେ ଭ୍ରମୟି ତୃଷି ତବଦନେ ସ୍ୱଭାବେ ମତ ଗଜଦନ୍ତା ବନ ବିହାରେ ବଳବନ୍ତା ଯାର ଚାଲନ୍ତେ ପାଦ ଲାଗି ପଡ଼ନ୍ତି ବୃକ୍ଷ ଗୁଳ୍ମ ଭାଙ୍ଗି ତାହାର ମଦ ଗନ୍ଧ ବାସେ ପଶୁଏ ନ ଚରନ୍ତି ପାସେ ବ୍ୟାଘ୍ର ଭଲ୍ଲୁକ ଖଡ଼ଗ ମୃଗ ଯେବା ସଞ୍ଚରେ ମୋହରଗ ସରଭ କୃଷ୍ଣ ସାର ହରି ଶେଷଲ୍ୟ ବୃକ ଯେ ଚମରି ବରାହ ମହି ସଶକ ଗୋପୁଚ୍ଛ ଆଦି ଶାଳକୁକ କ୍ଷୁଦ୍ର ହରିଣ ଗଣ ଯେତେ ଚରନ୍ତି ଯାହାର ଆୟତେ ସେ ଗଜପତି ଗଜ ଯୁଧେ ଅନେକ ଭ୍ରମିଲା ମନସ୍ତେ ବରୁଣ ହ୍ରଦ ତୀରେ ଯାଇ ତୃଷିତ ଲୋଚନେ ଅନାଇ ନିଦାଘତା ପେ ନିଦାଘତା ପେ କରି ଗଣ ବ୍ୟାକୁଳ ବିଚଳିତ ମନ ମଦ ଜଳରେ ହୋଇଛନ୍ନ ଅଙ୍ଗକୁ କଲେ ପ୍ରକମ୍ବଣ ପଦ୍ମକୁ ତେଜି ଅଳିଗଣ ହସ୍ତିଙ୍କ ମଦ କଲେ ପାନ ଜଳ ଶୀତଳ ପୁଷ୍ପଗନ୍ଧେ ଆଘ୍ରାଣ କରି ନା ସାରନ୍ଧ୍ରେ କରିଣୀ ଯୁଥ ସଙ୍ଗେ ମିଶି ସନ୍ତୋଷେ ଶୀତଳ ଜଳେ ପଶି ସୁବର୍ଣ୍ଣ ପଦ୍ମ ବନ ମଧ୍ୟ ସକଳେ ପଶିଲେ ଆନନ୍ଦେ ସକଳେ ହର ସବଦନ ସନ୍ତୋଷେ କଲେ ଜଳପାନ ଜଳ ତୋଳନ୍ତି ଥୋର ହସ୍ତେ ସିଞ୍ଚନ୍ତି ଅନ୍ୟ ଅନ୍ୟ ଗାତ୍ରେ ନିରାଘ କାଳେ ଶୀତ ଜଳେ କ୍ରୀଡ଼ା କରନ୍ତି ସୁଖ ଭୋଳେ ଶବଦ ଶୁଭେ ଉଚ୍ଛୁଳିତ ଜେସନେ ଜିମୁତ ଗର୍ଜିତ ଅଗାଧ ଜଳେ ଗ୍ରାହ ଥିଲା ଜଳେ ସେ ଶବଦ ଶୁଣିଲା ବେଗେ ଧାଇଁଲା କୋପମନେ ମିଳିଲା ଗଜ ସନ୍ନିଧାନେ କେହି ନ ଦେଖେ ତାକୁ ଜଳେ କୁମ୍ଭୀର ଅତି କପାନଳେ ଧୋଇଲା ଗଜ ପତିପାଦ ଶବଦ କରି ଘୋର ନାଦ ଦୈବ ବସେ ଯୋଗ ବଳେ ହସ୍ତି ବିପତ୍ତି ଘୋର ଜଳେ ଗ୍ରାହ ଧୋଇଲା ଅକସ୍ମାତେ ଗଜ ଚରଣ ଦୃଢ଼ ଘାତେ ସେ ଗଜପତି ବଳବନ୍ତ ବଜ୍ର ସମାନ ତାର ଦନ୍ତ କି କରିପାରେ ତାର ମତେ ବିଷ୍ଣୁଙ୍କ ମାୟାର ଆୟତେ ଗଜ ସ୍ୱଭାବେ ମହାବଳୀ ଚରଣ ନ ପାରିଲା ଚାଳି କି କଇଣୀ ଯୁଥ ତାହା ଦେଖି ଦୁଃଖେ ହୋଇଲେ ଅଶ୍ରୁମୁଖୀ ସ୍ୱଭାବେ ଅତି ଶୀତ ପାଣି ଗଜ ନ ପାରେ ପାଦ ଆଣି ସେ ହସ୍ତିପଲ ତାକୁ ଧରି ଟାଣନ୍ତି ଘୋର ନାଦ କରି ମୁଖରୁ ରୁଧିର ଗଳଇ କେବେ ହେଁ ଗଜ ନ ଟଳଇ ବଳେ ଆଣନ୍ତେ କିଛି ଦୂର କୁମ୍ଭୀର ଅତି ଭଳିଆର ପୁଣି ଗଭୀର ଜଳେ ଭରେ ସୁଦୃଢ଼ ଦନ୍ତେ ପାଦ ଧରେ ଏମନ୍ତେ ଗଜ ନକ୍ର ଯୁଦ୍ଧ ଗଗନେ ଦେଖନ୍ତି ବିବୁଧ ଗଜ ଟାଣନ୍ତେ ଅତି ଖରେ ପୁଣି କୁମ୍ଭୀର ଜଳେ ଭରେ ଏମନ୍ତେ ସହସ୍ରବରସ ଯୁଦ୍ଧ ନହିଲା ଅବଶେଷ ଏମନ୍ତ ଦୀର୍ଘ କାଳ ଜଳେ ଗଜ କୁମ୍ଭୀର ମହାବଳେ କ୍ଷୀଣ ହୋଇଲା ଗଜପତି ସଙ୍ଗତେ ଥିଲେ ଯେତେ ହସ୍ତି ଦଣ୍ଡେ ଚରନ୍ତି ଘୋର ବନେ ଜଳେ ବଞ୍ଚନ୍ତି ରାତ୍ର ଦିନେ ଗଜକୁମ୍ଭୀର ଯୁଦ୍ଧ ଘାତେ ସେ ଜଳେ ଜଳ ଜନ୍ତୁ ଯେତେ ଦୁଃଖିତେ ଛଟ ପଟ ହନ୍ତି
ଜଳୁ ପଳାଇ ନ ପାରନ୍ତି। ଏହି ପ୍ରକାରେ ଗଜ ଦୁଃଖୀ ଗଜେ କାନ୍ଦନ୍ତି ତାହା ଦେଖି। ଏମତେ ପୂର୍ବ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ। ଅନ୍ତରେ କର ଏଇ ବିଚାର ସେ ହରି ସଂସାରର ସାର। ସଙ୍କଟୁକରେ ପରିତ୍ରାଣ ଜେତାରେ ପସନ୍ତି ଶରଣ। କାଳ ଭୁଜଙ୍ଗ ଗ୍ରାସ କାଳେ ଯେ ତାଙ୍କୁ ଚିନ୍ତେ ଧ୍ୟାନ ବଳେ। ତାହାକୁ ଯେ କରେ ରକ୍ଷଣ ତା ପାଦେ ପଶି ବିଶରଣ। ଗଜ କୁମ୍ଭୀର ଯୁଦ୍ଧବାଣୀ ଆନନ୍ଦେ ଶୁଣନ୍ତି ଜି ପ୍ରାଣୀ। ଜନ୍ମ ମରଣେ ନାହିଁ ଭ୍ରାନ୍ତି ହେଳେ ସଙ୍କଟ ତରିଯାନ୍ତି। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତୀ ମହାପୁରାଣେ ପରମହଂସ୍ୟା ସହିତାୟଂ ଅଷ୍ଟମସ୍କନ୍ଦେ ମନ୍ୱନ୍ତରାନୁବର୍ଣ୍ଣନେ ଗଜେନ୍ଦ୍ରୋପଖ୍ୟାନ ନାମ ଦ୍ୱିତୀୟ ଅଧ୍ୟାୟ। ହରିଓଂ ତତ୍ସତ୍।